ତେଲି ଅଭିନେତ୍ରୀ ରଶ୍ମିରେଖା ଓଝା ମୃତ୍ୟୁ ଘଟଣାରେ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି ଗତକାଲି ତାଙ୍କର ପୁରୁଷ ବନ୍ଧୁ ଯିଏ ଥିଲେ ରାଜାଙ୍କୁ ଜେରା କରିବା ପରେ ଆଜି ନୟାପଲ୍ଲୀ ଥାନାରେ ପହଞ୍ଚିଛନ୍ତି ତାଙ୍କର ତଥାଗଥିତ ଯେଉଁ ସ୍ୱାମୀ କଥା କୁହାଯାଉଛି ଯାହାକୁ ସ୍ୱାମୀର ପରିଚୟ ଦେଇ ନୟାପଲ୍ଲୀ ଥାନା ଅଧୀନରେ ରହୁଥିଲେ ରଶ୍ମିରେଖା ଏବଂ ସନ୍ତୋଷ ପାତ୍ର ତା ସିଏ ବର୍ତ୍ତମାନ ଥାନାରେ ଆସି ପହଞ୍ଚନ୍ତି ଏବଂ ପୋଲିସ ତାଙ୍କୁ ପଚରାଉଚରା କରିବ ନିହାତି ଭାବରେ ଯେତେବେଳେ ଥାନା ଅଧିକାରୀ ପହଞ୍ଚିବେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରଶ୍ମିରେଖା ସିଏ ଯେତେବେଳେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଗଲା ସେତେବେଳେ ସିଏ ସୁସାଇଡ଼ିଆଲ୍ ନୋଟ୍ରେ ସନ୍ତୋଷ ପାତ୍ରଙ୍କ କଥା ଲେଖିଥିଲେ ଯେଉଁଥିରେକି ସେ ତାଙ୍କୁ ଦାୟୀ କରିନଥିଲେ କିନ୍ତୁ ଯେହେତୁ ଘର ମାଲିକକୁ ସନ୍ତୋଷ ପାତ୍ର ତାଙ୍କର पत्नी रश्मिरे दृष्टि बर्तमान पोलिस बर्तमान सन्तोष पत्र नोट गरिन्न समय फोन चेष्टाइला किंतु सन्तोष पत्रको फोन अफ अफ् किन बर्तन पुलिस सन्तोष पात्र निजे आसिन्छ थानाको ए ଆଉ କିଛି ସମୟ ପରେ ଯେତେବେଳେ ପୋଲିସର ତଦନ୍ତ ପ୍ରକ୍ରିୟାରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ପୋଲିସର ପଚରାଉଚରା କଥାକୁ ନେଇ ସେ ସମ୍ପୂର୍ଣ୍ଣ ତାଙ୍କର ପକ୍ଷ ରଖିବେ ତାପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ସବୁଠୁ ବଡ଼ କଥା ଯେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁ ଘଟଣାରେ ବର୍ତ୍ତମାନ ଦୁଇ ଜଣ ଯେଉଁ ପୁରୁଷ ବନ୍ଧୁଙ୍କ କଥା କୁହାଯାଉଥିଲା ରାଜା ଏବଂ ସନ୍ତୋଷ ପାତ୍ର ଉଭୟ ରାଜା ଗତକାଲି ଆସି ପୋଲିସର ତଦନ୍ତର ଜେରାର ସମ୍ମୁଖୀନ ହୋଇଥିଲେ ବର୍ତ୍ତମାନ ସନ୍ତୋଷ ପାତ୍ର ବର୍ତ୍ତମାନ ଆସିଛନ୍ତି ଥାନାକୁ ଏବଂ ଆଉ କିଛି ସମୟ ପରେ ଯେତେବେଳେ ଥାନା ଅଧିକାରୀ ପହଞ୍ଚିବେ ନିହାତି ଭାବରେ ସନ୍ତୋଷ ପାତ୍ରକୁ ମଧ୍ୟ ପଚରାଉ ପୋଲିସ ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି ରଶ୍ମିରେଖା ଆତ୍ମହତ୍ୟା ପଛର କ'ଣ ରହିଛି ପ୍ରକୃତ କାରଣ କାହିଁକି ଏଭଳି ପରିସ୍ଥିତି ଆସିଲା ଜଣେ ଟେଲି ଅଭିନେତ୍ରୀ ନିଜର ଭଡ଼ା ଘରେ ଝୁଲନ୍ତା ମୃତଦେହ ଉଦ୍ଧାର ହେଲା ସେ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଯେହେତୁ ଦୁଇ ଜଣଙ୍କ କଥା ସାମ୍ନାକୁ ଆସୁଥିଲା ନିଜର ପୂର୍ବତନ ପୁରୁଷ ବନ୍ଧୁ ଯିଏ ଥିଲେ ରାଜା ଏବଂ ବର୍ତ୍ତମାନର ଯିଏ ଯିଏ ସ୍ୱାମୀର ପରିଚୟ ଦେଇକି ରହୁଥିଲେ ଯେଉଁ ରଶ୍ମିରେଖା ନିଜର ସ୍ୱାମୀର ପରିଚୟ ଦେଇ ରହୁଥିଲେ ସନ୍ତୋଷ ପାତ୍ର ଉଭୟଙ୍କୁ ବର୍ତ୍ତମାନ ପଚରା ପଚାର ସ୍କାନରକୁ ଆଣି

চরা করছে কিন্তু যেতলে সন্তোষ পাত্রকে কল করা যাই সেতবে সন্তোষ পাত্র নম্বর সুইচ অফ লা সেই দৃষ্টিকে রক্ষি বর্তমান পুলিশ বর্তমান সন্তোষ পাত্র নোটিস করেছিল এবং নোটিস আধারে বর্তমান সন্তোষ পাত্র থানার দ্বারস্থ হয়েছেন এবং পুলিশ জেরার সম্মুখীন হচ্ছে ভুবনেশ্বর ক্যামেরা পর্সন গগন কুভাষ প্রধান ওড়শা ভাস্কর